ଦେଖନ୍ତୁ ମାମା ଏଠି ଚାବି ପକଉଛନ୍ତି, ଆମେ ଯିବୁ ଗୋଟେ ଜାଗାକୁ, ଚାଲନ୍ତୁ ଯିବା ମାର୍କେଟକୁ ଯିବୁ, ଚାଲନ୍ତୁ ଗଲାବେଳେ ଆପଣମାନଙ୍କ ସହିତ କଥା। କୁଆଡ଼େ ଯିବୁ? ମାର୍କେଟ ଦେଖିଲୁ? ଦେଖା ଟିକେ ନା ପପିନ ଟିକେ ଆସିବୁ ଯାଉଛୁ ଆଗରେ। ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଟିକେ ଯାଇକି ଆସିବା, ଡେରି ତ ହେଲା। ଦେଖନ୍ତୁ ରୋଜି ବାପାକୁ ଦେଖନ୍ତୁ। ରୋଜି କୁଆଡ଼େ ଯାଉଛୁ? ଚାଲନ୍ତୁ ଆମେ ଟିକେ ମାର୍କେଟରୁ ଆସିବା, ଆପଣଙ୍କୁ ଚାଲନ୍ତୁ ସାଙ୍ଗରେ ନେଇଛୁ ଆମେ। ରୋଜିରା ଦେଖିବା ଗୋଟେ ସାଇକେଲ ନେଇକି ଆସିବା, ସାଇକେଲ ଆଣିବୁ ଆଜି ଏବେ ଚଲେଇବି। ହଉ ଚାଲ ଚାଲନ୍ତୁ ମାର୍କେଟରୁ ଆସ। କ'ଣ ନେଉଛ କରୁଛୁ?
ସାଇଡ୍ ଭଲ ନା ଯୋଉ ଏକୁଟା ଲେମନଟା ଭଲ ଲାଗେ ମୁଁ ଜାଣେ ମୁଁ ପିଇ ନାହିଁ ମୁଁ ସେଟା ପିଇ ନାହିଁ ବିରିୟାନି ମସଲା ନେଇନ ବର୍ତ୍ତମାନ ସପିଂ ସରିଗଲାଣି ଆମର ପାଇଁ ବିଲ୍ଡିଂ ହେଉଛି ରୋଜି ଏ ରୋଜି ଆଜ୍ଞା।
ଭିତରେ ଦେଲେ ଦେଲେ କେତେ ଏଇଟା ରଖି ଦେବେ ଗାଇଛା କ'ଣ କପଡ଼ା ଦେଖିଲେ ଜିନିଷ ଜିନିଷ